ଆଜି ଇଚ୍ଛା ହେଲା ଟିକେ ବିଲକୁ ଯିବା ପାଇଁ, ଯେହେତୁ ତଳା ପକା ହେଇଛି କେତେ ବଡ଼ ବଡ଼ ହେଲାଣି ଦେଖିବା ପାଇଁ ଯାଇଥିଲୁ। ଆଉ ତଳା ବି ହେଇଗଲାଣି, ଆଉ ହପ୍ତେ ପରେ ଆଉ ଟିକେ ଟିକେ ବଡ଼ ହେଇଯିବ। ଏ ତଳା ତ ମିନିମମ୍ 21 ଦିନ ସମୟ ନିଏ ତଳା ଲଗାଇବା ପାଇଁ। ଆଉ 5-6 ଦିନ ଭିତରେ ହେଇଯାଇପାରେ। ପାଣି ବି ନାହିଁ, ଆମେ ସେ ବର୍ଷାକୁ ଅପେକ୍ଷା କରିଛୁ। ବର୍ଷା ଟିକେ ହୁଅନ୍ତା ହେଲେ ପାଣି ଟିକେ ଜମିଯାଆନ୍ତା, ଆଉ କାଦୁଅ କରିବା ପାଇଁ ସୁବିଧା ହୁଅନ୍ତା। ଆଉ ବର୍ଷା ହେବ ବୋଲି ଆମେ ଟିକେ ପାଣି ଯେହେତୁ ପଡ଼ୁଛି ଟିକେ ଛେକିଦେବା, ଯେହେତୁ ପାଣି ଯିବନି। ପାଣି ଜମିକି ରହିଲେ ଟିକେ ସୁବିଧା ହେବ, ତଳା ଉଠାଇବା ପାଇଁ ବି ସୁବିଧା ହେବ, ତାପରେ କାଦୁଅ ବି କରାଯିବ ନା, ତ ସେ ପାଣି ଟିକେ ଦରକାର। ଯେହେତୁ ଏଇଟା ଢିପ ବିଲଟା, ପାଣିଟା ତାକୁ ଟିକେ ଷ୍ଟକ୍ କରିବା ପାଇଁ ପଡ଼ିବ। ତଳା ଯେତେବେଳେ ପକା ହେଇଥିଲା ସେତେବେଳେ ପାଣି ଜମି ଯାଇଥିଲା, ସେଥିପାଇଁ ସେଇଟା ଛଡ଼ା ହେଇଥିଲା 3-4 ଜାଗା। ତ ଯେହେତୁ ତଳାଟା ବଡ଼ ହୋଇଗଲାଣି, ଏଠି ପାଣି ଟିକେ ସଫିସିଏଣ୍ଟ ଦରକାର। ସଫିସିଏଣ୍ଟ ଦରକାର ନହେଲେ ପାଣିଟା ମାନେ ତଳାଟା ଉଠାଇ ହେବନି, ତାପରେ କାଦୁଅ କରିବା ପାଇଁ ସୁବିଧା ହେବ ପାଣିଟା ଥିଲେ। ଆଉ ସେଥିପାଇଁ ମୁଁ ଯେତିକି ବି ଛଡ଼ା ହେଇଥିଲା ପାଣି ଜାଗା, ତ ସେଗୁଡ଼ାକ ଛେକି ଦିଆହେଉଛି। ବର୍ଷା ହେଲେ ପାଣି ଜମିଯିବ, ତାପରେ କାଦୁଅ କରାଯିବ। ଲୋକମାନେ ଲଗାଇ ସାରିଲେଣି, କିନ୍ତୁ ମୁଁ ତ ପଛେଇ ଯାଇଛି। କିଛି ଲୋକ ଲଗାଇ ନାହାନ୍ତି, ହେଲେ ବି ଏଇ ଜାଗାରେ ବହୁତ ଲୋକଙ୍କ ବିଲ ଲାଗିନି ତଳା। ସମସ୍ତେ ତଳା ପକାଇଛନ୍ତି, କିନ୍ତୁ ଏଇ ପଛୁଆ ହେଇଯାଇଛି। ଯେହେତୁ ପାଣି ପାଇଁ ଟିକେ ପ୍ରୋବ୍ଲେମ୍, ତ ସେଇଥିପାଇଁ ଟିକେ ଲୋକମାନେ ପଛେଇ ଯାଇଛନ୍ତି। ଆକ୍ଚୁଆଲି ପାଣିଟା ହିଁ ପ୍ରୋବ୍ଲେମ୍। ଏ ବର୍ଷ ତ ଲୋକମାନେ କହୁଛନ୍ତି କି ମରୁଡ଼ି ହେବ ବୋଲି, କେଜାଣି। ଆମେ ତ ଚାଷ ନ କଲେ ଆମେ ଚଳିପାରିବାନି। ବର୍ଷକର ଖାଇବାଟା ହେଇଯାଏ। ଏଇଟା ଆମର ଅଛି 1 ଏକର ଉପରେ ଅଛି ବିଲଟା। ମୋତେ ଲାଗୁଛି ଏ ବର୍ଷ ତଳା ହେବ କି ନାହିଁ, ଡାଉଟ୍ ଲାଗୁଛି। ଯଦି ତଳା ନ ହୁଏ ତାହେଲେ କିଣିବା ପାଇଁ ପଡ଼ିବ। ଚାରି ଜାଗା ପାଣି ଛାଡ଼ିଥିଲେ ସେଗୁଡ଼ାକୁ ମୁଁ ଛେକି ଦେଇଛି। ଏବେ ଯିବା ଘରକୁ।